ମାନେ ମୁନା ଗୁନୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ଆଜି ଜଣେ ନୂଆ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍, ସେଥିପାଇଁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଲାଗିବ। ଆଜି ଚାଲନ୍ତୁ ଦେଖିବା ପୁଅ ଆଜି କ'ଣ କରୁଛି ସକାଳୁ ସକାଳୁ। କ'ଣ କରୁଛି କି ନା ଖେଳିଲା ସକାଳୁ ଉଠିକି? କ'ଣ କ'ଣ ହେଇଛି? ସକାଳୁ ଉଠି କ'ଣ କରୁଛି ନା କ'ଣ କରୁଛ ସକାଳୁ? କ'ଣ କରୁଛ ନା ସକାଳୁ ଉଠି କ'ଣ କରୁଛ କି? କ'ଣ କହୁନ? ସକାଳୁ ଉଠି କ'ଣ କରୁଛ? କିଛି କରୁନ? ସକାଳୁ ଉଠି କ'ଣ ହଉଛି? ସକାଳୁ ଉଠି କ'ଣ ହଉଛି? ଖେଳ ହଉଛି ସକାଳୁ ଉଠିକି? ଓହୋ।